ପହିଲା ତ ସମକୁ ମୋର ଜୁହା। ଆଜି ସମ୍ବଲପୁରୀ ଦିନର ସମକୁ ଗହ ଗହ ଭରା ଅଭିନନ୍ଦନ ଆର୍ ଶୁଭେଚ୍ଛା। ମା ସମଲେଇ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ତାଙ୍କର ପାହାତଲେ ମୋର ବିନ୍ତି ଯେ ମୋର ରାଇଜକେ ପନର୍ଧାପି ଛତର ଆଡ଼ୁଆଲେ ରଖିଥାଉନ୍, ମୋର ରାଇଜର ଲୋକର ଦୁଃଖକେ ହାରି ନଉନ୍। ତ ଆଜି ଗୁରୁ ସତ୍ୟନାରାୟଣ ବହିଦାନଙ୍କର ପାଦେ ମୋର ମୁଡ଼ିଆ, ଗୁରୁ ଶ୍ରୀଧର ପ୍ରଧାନଙ୍କର ପାଦେ ମୋର ମୁଡ଼ିଆ, ତାଙ୍କର ଜନ୍ମଦିନ ଉଦାଏ ମୋର ଭାବ ପରା ଶୁଭେଚ୍ଛା। ତ କବିତା ଯଦି କବିତା ଉପରକେ ଯିମା, ମୋର ଗୋଟେ ଛୋଟିଆ କବିତାଟେ ଅଛେ ଆମର ଜାତିର ଅସ୍ମିତାକେ ନେଇକିରି। ସେ କବିତାରୁ ମୁଇଁ ପଦେ କହିମି। ସମ୍ବଲପୁରିଆ ଲୋକ ଆମେ ଭାଇ ଆମେ କୋଶଲି ଜାତି, ସମ୍ବଲପୁରିଆ ଲୋକ ଆମେ ଭାଇ ଆମେ କୋଶଲି ଜାତି, ଢୋଲ ନିଶାନ ସାଙ୍ଗେ ମୁହୁରି ବାଜିଲେ ଦୁଲକି ଉଠସି ଛାତି, ନିଆଲି ଦେଉଲି ବମକେଇ ଶାଢ଼ୀ, ଦୁଇ ମୁହାଁ କପ୍ଟା ସପ୍ଟାର ଧଡ଼ି, ଖୋପାର ଖିରପିନି ଢଲିଆ ଖୋସା, ଡାଲ ଖାଇ ନାଚି ମାଇନ ମଇନସା, ମାଇଲା ଜଳକେ ରସର କେଲି, ଗର୍ଜି ଘୁମରି ବାଜେ ଦୁଲଦୁଲି, ନାଚିଥି ଯିବ ମାତି। ସମ୍ବଲପୁରିଆ ଲୋକ ଆମେ ଭାଇ ଆମେ କୋଶଲି ଜାତି, ସମ୍ବଲପୁରିଆ ଲୋକ ଆମେ ଭାଇ ଆମେ କୋଶଲି ଜାତି।